নমস্কার মু গীতা দাস ভুবনেশ্বর ব্লেসিং টিমর জ্যানেটসরি এবং সামুয়েল সেম লিখিত পুস্তক দ্য বুদ্ধ সাইফ দ্য পাথ অফ আওয়েকনিং টুগেদর পুস্তকর দ্বিতীয় ভাগর তৃতীয় চতুর্থ এবং পঞ্চম অধ্যায় ভক্তির মার্গ উপরে আধারিত যা জীবনচক্রে অন্য মানুষ প্রদান করে আজ তৃতীয় অধ্যায় উপরে কিছু আলোকপাত করা অধ্যায়ের শীর্ষক নবজাত শিশুর জন্ম এবং লাড়ন পাড়ন ଯଶୋଧାରାଙ୍କ କାହାଣୀ ସହସ୍ର ସହସ୍ର ସୁଖ ଦୁଃଖର କାହାଣୀ ଶିଶୁପୁତ୍ରର ଜନ୍ମର ଖୁସି ତାହା ସହିତ ସ୍ୱାମୀଙ୍କ ଗୃହତ୍ୟାଗର ଦୁଃଖ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରାରେ ଉଚିତ ସମ୍ପର୍କ ହିଁ ଯଶୋଧାରାଙ୍କୁ ଅନ୍ୟମାନଙ୍କ ସହିତ ଅଗ୍ରସର କରାଇଥିଲା ମାତାପିତା ନ ହୋଇ ମଧ୍ୟ ଏକ ନର୍ସ ଏକ ଉପଶମକାରୀ ଏକ ଶିକ୍ଷାବିତ୍ ଏକ ଥେରାପିଷ୍ଟ ଅନ୍ୟମାନଙ୍କ ବୃଦ୍ଧି ବିକାଶ ଏବଂ ଉପଶମ ପାଇଁ କାର୍ଯ୍ୟ କରି ତାହା ଅନୁଭବ କରନ୍ତି সুখ দুঃখ সহ সংযুক্ত হয়ে জীবনযাত্রা রাখার অগ্রসর হওয়া এক অনুভূতির অংশ পিতৃত্ব মাতৃত্ব লাভ করা এক শিক্ষণীয় অঙ্কাবা রেখা সেখানে খুশি আনন্দ সহ দুঃখ যন্ত্রণা অবস্থান করে সবু সবুকিছি ক্ষণস্থায়ী পরতনশীল জীবনচক্রে সর্বদা নূতনত্বর জন্ম এবং পুরাতনর মৃত্যু যা এক অবিচ্ছিন্ন প্রক্রিয়া যদিও মাতা পিটা সর্বদা পিলা মানুষ দুঃখ যন্ত্রণা ঠু দূরে রক্ষা চেষ্টা করতে କିନ୍ତୁ ସେମାନେ ପିଲାମାନଙ୍କୁ ସୁଖ ଦୁଃଖ ସହିତ ଜୀବନଯାତ୍ରାରେ ଅଗ୍ରସର ହେବାର ଶିକ୍ଷା ଦେବା ଉଚିତ ଜୀବନଯାତ୍ରା ପଥରେ ସୁଖ ଦୁଃଖ ଜନ୍ମ ମୃତ୍ୟୁ ଦୁଇଟି ପରିପୂରକ ସ୍ଥିତି ଅନ୍ୟମାନଙ୍କ ସହିତ ବୃତ୍ତ ବା ପରିଧିର ସହାୟତାରେ ଏକ ପବିତ୍ର କାର୍ଯ୍ୟରେ ଯଶଧାରା ନିଜ ଶିଶୁପୁତ୍ରର ଲାଳନ ପାଳନ କରିଥିଲେ ଏବଂ ତା ସହିତ ସମ୍ପୂର୍ଣ୍ଣ ସମ୍ପ୍ରଦାୟର ଦୁଃଖ ଯନ୍ତ୍ରଣା ସ୍ଥିତିରେ ଉପସ୍ଥିତ ରହୁଥିଲେ ଯାହାଦ୍ୱାରା ସାଧାରଣରୁ ଅସାଧାରଣ ସ୍ଥିତିର ଉତ୍ପନ୍ନ এক আধ্যাত্মিক সম্প্রদায়ের উপস্থিত হি মনুষ্য জীবনপ্রেয়ে পরিপূর্ণ জীবনযাত্রা উন্মুক্ত করা যেখঠে সর্বব্যাপী যন্ত্রণা স্থিতরে গভীর কৃতজ্ঞতা প্রদান এবং করুণার পরিপ্রকাশ হয়ে থাকে এই অধ্যায়ের কিছু মুখ্য বিষয়বস্তু হল ভক্তির মার্গ মাতা পিতা সম্পর্কীয় সাধনা অসাধারণ মাতৃত্ব মাতারূপে অন্য মান মহত্ব এবং আধ্যাত্মিকতা সহিত মাতা পিতা সংযোগ প্রথম পয়েন্টটি হল ভক্তি মার্গ ଯଶୋଧାରାଙ୍କ ସାଧାରଣ ଯାତ୍ରା ଯାହା ସିଦ୍ଧାର୍ଥଙ୍କ ଗୃହତ୍ୟାଗରୁ ଆରମ୍ଭ ହୋଇଥିଲା ତାହା କିପରି ଅସାଧାରଣ ସ୍ଥିତିରେ ଉପନୀତ ହୋଇଥିଲା ଏହି ମାର୍ଗର କିଛି ମୁଖ୍ୟ ନିୟମ ଭକ୍ତି ଏକ ଆବେଗପୂର୍ଣ୍ଣ ସମର୍ପଣ ଏକ ପ୍ରତିଜ୍ଞା ଏକ ଅନୁରକ୍ତିକୁ ପ୍ରତିଫଳିତ କରେ ନିଜର କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ରୂପରେଖ ଦେବା ପାଇଁ ନିରନ୍ତର ଅଭ୍ୟାସ ଏବଂ ଅଗ୍ରଗତିର ଆବଶ୍ୟକତା ରହିଛି ଅନ୍ୟମାନଙ୍କ ସହିତ ଅବସ୍ଥାନ ଦ୍ୱାରା ଏକ ବୃହତ ସମ୍ପ୍ରଦାୟ ସହିତ ସଂଯୁକ୍ତ ହେବାର ପଥ ଉନ୍ମୁକ୍ତ ହୋଇଥାଏ ଅନ୍ୟମାନଙ୍କ ସହିତ ଅବସ୍ଥାନ ଦ୍ୱାରା ଆମେ ଅନ୍ୟମାନଙ୍କ ଅସାଧାରଣ ବିଶେଷତ୍ୱକୁ ଉପଲବ୍ଧି କରିପାରୁ ଆର୍ଥିକ ସମ୍ବଳ ଏବଂ ସୁବିଧା ସୁଯୋଗ ସହାୟକ ହୋଇଥିଲେ ମଧ୍ୟ ତାହା ଭକ୍ତିମାର୍ଗ ପାଇଁ ଯଥେଷ୍ଟ ବା ପର୍ଯ୍ୟାପ୍ତ ନୁହେଁ ବରଂ ବାଧା ସୃଷ୍ଟି କରେ କିନ୍ତୁ ଏକ ରାଜକୁମାରୀ ବା ରାଜକୁମାର ହୋଇଥିଲେ ହୁଏତ ଭକ୍ତିର ମାର୍ଗ ଉନ୍ମୁକ୍ତ ନ ହୋଇପାରେ କିନ୍ତୁ ସେମାନଙ୍କ ଦ୍ୱାରା ଏକ ଆଶ୍ରୟ ଶିବିର ଉନ୍ମୁକ୍ତ ହୋଇଥାଏ ଯାହାଦ୍ୱାରା ଏକ ସମ୍ପ୍ରଦାୟ ଉପକୃତ ହୋଇ କୃତଜ୍ଞତା ପ୍ରଦାନ କରେ ଦ୍ୱିତୀୟ ପଏଣ୍ଟଟି ହେଲା ମାତା ପିତାଙ୍କ ସମ୍ପର୍କୀୟ ସାଧନା ମାତୃତ୍ୱ ଏକ ବରଦାନ ଏହା କେବଳ ସନ୍ତାନ ସନ୍ତୀଙ୍କ ପାଇଁ ଏକ ପ୍ରାକୃତିକ ଲାଳନ ପାଳନ ଭାବରେ ଦୃଶ୍ୟମାନ ନୁହେଁ କିନ୍ତୁ ଏକ ସୁନ୍ଦର ବୁଦ୍ଧିମାନ ଏବଂ ବିକାଶମୂଳକ ସମ୍ପର୍କୀୟ ଅଭ୍ୟାସ ଯେତେବେଳେ ମାତା ପିତା ଉଭୟ ଏହି କାର୍ଯ୍ୟରେ ଯୋଗଦାନ କରନ୍ତି ତାହା ମାତା ପିତାଙ୍କ ସମ୍ପର୍କୀୟ ସାଧନା ଭାବରେ ନାମିତ କରାଯାଏ ପିଲାମାନଙ୍କ ଲାଳନ ପାଳନ ପାଇଁ ଉଭୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ তিনোটি লক্ষ্য বা অভিপ্ৰায় মা পি চিন্তা ধাৰা আৰু সম্পৰ্কীয় সাধনাৰ ভিত্তিভূমি প্ৰথমটি হ'ল জীৱনক নিৰাপদ আৰু সুৰক্ষা প্ৰদান কৰিব নিজৰ মত পাৰ্থক্য সত্বে জনে অ দোষাৰোপ নকৰি নিজ মধ্যৰে এক পাৰস্পৰিক বুজামনা দ্বাৰা পিলা মানুহ অগ্ৰসৰ কৰাৰ দ্বিতীয় হ'ল অন্তৰ্নিহিত শক্তি আৰু স্বাভাৱিক সামৰ্থ্য বা প্ৰতা বাই তৃতীয় হ'ল সুৰুচিসম্পন্ন মানদণ্ড মধ্য শিশুকু সামাজিক ভাৱেৰে গঠন কৰিব ସାମାଜିକ ରୀତିନୀତିର ସମ୍ପର୍କ ପିଲାମାନଙ୍କୁ ବୟସ୍କ ହେବାରେ ସାହାଯ୍ୟ କରେ ମାତା ପିତାଙ୍କ ସହିତ ଆରମ୍ଭ ହୋଇଥିବା ଏହି ପାରସ୍ପରିକ ସମ୍ପର୍କ ପରିବାରରୁ ଆରମ୍ଭ ହୋଇ ସମାଜକୁ ସ୍ଥାନାନ୍ତରିତ ହୋଇଥାଏ ଏକ ଚକ୍ରସାଦୃଶ୍ୟ ପ୍ରଥମେ ପିତା ଶକ୍ତିଶାଳୀ ହୋଇ ପୁତ୍ରକୁ ନିୟନ୍ତ୍ରଣରେ ରଖେ ପରବର୍ତ୍ତୀ ସମୟରେ ବୟସ୍କ ହେଲା ପରେ ପୁତ୍ର ନିଜର ଶକ୍ତି ପ୍ରଦର୍ଶନ କରିଥାଏ କିନ୍ତୁ ଉଚିତ ସଂଯୋଗ ଦ୍ୱାରା ଏବଂ ଏକ ଉଚିତ ସମ୍ପର୍କ ମାଧ୍ୟମରେ ଏହା ଏକ ଭକ୍ତିପୂତ ସାଧନା ଭାବରେ ପରିଲକ୍ଷିତ ହୋଇଥାଏ ଏହା ହିଁ ଏକ ବୃତ୍ତ ବା ପରିଧିର ଶକ୍ତି ଯେଉଁଠାରେ ଜଣେ ଅନ୍ୟ ଜଣଙ୍କ ସଂସ୍ପର୍ଶରେ ଆସି ନିଜ ନିଜର ଶକ୍ତି ବୃଦ୍ଧି କରନ୍ତି ସନ୍ତାନ ସନ୍ତୀଙ୍କ ସହିତ ମାତାପିତା ମଧ୍ୟ ଅଗ୍ରଗତି କରନ୍ତି ଏବଂ ଏକ ନୂତନ ଜୀବନ ଲାଭ କରନ୍ତି ଆଧ୍ୟାତ୍ମିକତା କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତ ପରିବର୍ତ୍ତନଶୀଳ ତାହା ଅନୁଭବ କରାଯାଏ ଏବଂ ଉଭୟ ସମ୍ପର୍କରେ ଅବସ୍ଥାନ କରିବା ଏବଂ ତାକୁ ଧାରଣ କରିବା ତା ସହିତ ବନ୍ଧନମୁକ୍ତ କରି ତାକୁ ଯିବାକୁ ଦେବା ଏସବୁ ପାଇଁ ଉତ୍ସର୍ଗୀକୃତ ହେବା ଆବଶ୍ୟକ ତୃତୀୟ ପଏଣ୍ଟଟି ହେଲା ଅସାଧାରଣ ମାତୃତ୍ଵ ଜୀବନରେ ଦୁଃଖ ଯନ୍ତ୍ରଣାକୁ ଅସ୍ୱୀକାର କରାଯାଇପାରେ ନାହିଁ କିନ୍ତୁ ସୁଖ ଦୁଃଖକୁ ନେଇ ଦକ୍ଷତାର ସହିତ ଅଗ୍ରସର ହେବା ଆବଶ୍ୟକ ଯେତେବେଳେ କୌଣସି ଅଭାବନୀୟ ପରିସ୍ଥିତିରେ ଗୋଟିଏ ଶିଶୁର ମୃତ୍ୟୁ ହୋଇଥାଏ କିମ୍ବା ଏକ ଆବନର୍ମାଲ ଶିଶୁଟିର ଜନ୍ମ ହୋଇଥାଏ ସେହି ପରିସ୍ଥିତି କିଛି ମାତା ପିତାଙ୍କୁ ଅସହାୟ ସ୍ଥିତିରେ ଉପସ୍ଥିତ କରାଇଥାଏ ଏବଂ କିଛି ମାତା ପିତାଙ୍କୁ ଦୃଢ଼ ଏବଂ ଶକ୍ତିଶାଳୀ କରାଇଥାଏ ଏକ ବିଜ୍ଞ ମାର ଶବ୍ଦ ତୁମେ କେବେ ବି ନିଜ ସନ୍ତାନ ସନ୍ତୀଙ୍କ ମୃତ୍ୟୁର ଦୁଃଖକୁ ଅତିକ୍ରମ କରିପାରିବ ନାହିଁ ତୁମେ କେବଳ ଏକ ନୂତନ ଜୀବନ ସହିତ ବଞ୍ଚିବା ଆରମ୍ଭ କର ଯାହା ସେହି ବାସ୍ତବତାକୁ ସୀମିତ ବା ଆବଦ୍ଧ କରି ରଖେ ଏକ ଭକ୍ତିପୋତ ସାଧନା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଶିଶୁ ଶିକ୍ଷକ ରୂପରେ ପରିବର୍ତ୍ତିତ ହୋଇଥାଏ ଯେଉଁଠାରେ ପାରସ୍ପରିକ ସମ୍ବନ୍ଧ ଆଲୋକିତ ହୋଇଥାଏ ଚତୁର୍ଥ ପଏଣ୍ଟଟି ହେଲା ମାତା ରୂପରେ ଅନ୍ୟମାନଙ୍କ ଭୂମିକା ଜୀବନର ଯାତ୍ରା ପଥରେ ଶିଶୁର ଲାଳନ ପାଳନ ନିମନ୍ତେ ମା'ମାନଙ୍କୁ ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିଥାଏ ଆଧ୍ୟାତ୍ମିକ ଯାତ୍ରା ପଥରେ ସମସ୍ତ ମାତା ମହ ଅନ୍ୟ ମାତା ନିଜ ନିଜକୁ ସାହାଯ୍ୟ ସହଯୋଗ ଏକ ମଣ୍ଡଳୀ ମାଧ୍ୟମରେ କରନ୍ତି ସମସାମୟିକ ଜେଜେମା ଜେଜେବାପା ସେଠାରେ ବୟସ୍କ ପିଲା ଏବଂ ନାତିନାତୁଣୀଙ୍କୁ ନିଜ ହୃଦୟ ତଥା ଗୃହରେ ଧାରଣ କରି ରଖନ୍ତି ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାରରେ ମିଳୁଥିବା ଏହି ସହାୟତା ନ୍ୟୁକ୍ଲିୟର ଫ୍ୟାମିଲି ବା ଏକାନବର୍ତ୍ତୀ ପରିବାରରେ ନଥାଏ ସାହାଯ୍ୟ ସହଯୋଗ ପାଇଁ त्यो एक संघ वा गोष्ठी गठन गो करबा उचित पौष संतान भाबरे ग्रहण भा एक प्रकृत मा पाटि जत्न नै जहाँ आमे महारानी प्रजापति एवं सिद्धार्थ को संपर्क ए देखिबा को देख्दा पंचम पॉइंट हेला आध्यात्मिकता सहित को संयोग को आध्यात्मिकता दिगरे सहायता प्रदान करबे गरेको मातापिता शिक्षक एवं उपसमकारी को मुख्य भूमिका रहि ପିଲାମାନଙ୍କ ସହିତ ଆଧ୍ୟାତ୍ମିକତା ସଂଯୋଗ ଦ୍ୱାରା ଉଭୟ ସନ୍ତାନ ସନ୍ତତି ଏବଂ ମାତାପିତା ଜାଗ୍ରତ ହୋଇଥାନ୍ତି ପ୍ରାକୃତିକ ପରିବେଶରେ ରହିବା କିଛି କାଳ୍ପନିକ କ୍ରୀଡ଼ା କିଛି ସାଧାରଣ କାର୍ଯ୍ୟ ଏହାକୁ ସାହାଯ୍ୟ କରେ ସୁଖ ଦୁଃଖ ଯାହା କିଛି ଏହି ମାତା ପିତାଙ୍କ ଜୀବନରେ ଆସେ କାହାକୁ ମଧ୍ୟ କଦାପି ହେୟ ଜ୍ଞାନ କରିବା କଥା ନୁହେଁ ଦୁଃଖ ହତାଶ ସ୍ଥିତିରେ ମଧ୍ୟ ଏକ ଆଧ୍ୟାତ୍ମିକ ପରିପକ୍ୱକ୍ଷଣର ଉତ୍ପନ୍ନ ହୋଇଥାଏ ସମ୍ପର୍କ ସାଧନାର କେନ୍ଦ୍ରବିନ୍ଦୁ ଅନ୍ୟମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ନୂତନତ୍ୱକୁ ସାକ୍ଷାତ କରି ନିଜକୁ ପୂର୍ଣ୍ଣ ଅନୁଭବ କରିବା ତାହା ହିଁ ନୂତନ ପଦକ୍ଷେପର ସୃଜନଶୀଳ ଶକ୍ତି ଏ ଥିଲା ଆଜିର ଅଧ୍ୟାୟ ଶ୍ରୋତାବନ୍ଧୁଙ୍କୁ ଅଶେଷ କୃତଜ୍ଞତା ନମସ୍କାର